ସାଇ ସନ୍ଦେଶରେ ବାବା କହୁଛନ୍ତି, ମୁଁ ଜାଣିଛି ତୁ ବହୁତ ଖରାପ ସମୟ ଦେଇକି ଗତି କରୁଛୁ। ତୋ କର୍ମ ଉପରେ ବିଶ୍ୱାସ ରଖ ଆଉ ସାଇ ବାବାଙ୍କ ଉପରେ ଭରସା। ସବୁ ଅସୁବିଧା ଯେମିତିକା ତୋ ସାଇ ତୋ ପାଇଁ ରାସ୍ତା ବାହାର କରିବ ହିଁ କରିବ। ଜୀବନରେ ଯେତେବେଳେ ତୁ ପୁରାପୁରି ଭାଙ୍ଗିଯିବୁ, ତୋର ସାଙ୍ଗ ସାଥୀ ଘର ଲୋକ ତୋତେ ଛାଡ଼ି ଚାଲିଯିବେ, କି ତୋ ଜୀବନରେ ଗୋଟେ ପରେ ଗୋଟେ ଦୁଃଖ ଲାଗି ରହିବ, ତୋତେ କିଛି ରାସ୍ତା ଦେଖାଯିବନି, ତୋର ସବୁ ହିମ୍ମତ ତୁ ହାରି ବସିବୁ, ସେତେବେଳେ ମୋ ଉପରେ ବିଶ୍ୱାସ ଆଉ ପ୍ରେମ କରିବୁ। ଦେଖିବୁ ମୁଁ ତୋ ପାଖକୁ ଦୌଡ଼ି ଆସିବି। ଯେଉଁମାନେ ଧୈର୍ଯ୍ୟ ଧରିବା ଜାଣିଛନ୍ତି ତାଙ୍କ ପାଖକୁ କୌଣସି ନା କୌଣସି ଉପାୟରେ ସବୁ ଜିନିଷ ଫେରି ଆସେ। ଯେମିତି ରାତି ପରେ ଦିନ ଆସେ, ଠିକ୍ ସେମିତି ଖରାପ ସମୟ ପରେ ଭଲ ସମୟ ନିଶ୍ଚିନ୍ତ ଆସେ। ଖରାପ ସମୟ ଆମ ପାଇଁ ଯେତିକି କଷ୍ଟଦାୟକ ହୋଇଥାଏ, ଭଲ ସମୟ ସେତିକି ସୁଖ ନେଇକି ଆସିଥାଏ। ଆମ ଜୀବନରେ ଯେତିକି ବି ଖରାପ ସମୟ ଆସେ, ଆମକୁ ନିଶ୍ଚିନ୍ତ ଗୋଟେ ରୂପେ ଗୋଟେ ଶିକ୍ଷା ଦେଇକି ହିଁ ଯାଇଥାଏ। କୌଣସି ଖରାପ ସମୟ କେବେ ବି ବୃଥାରେ ଆମ ଜୀବନକୁ ଆସେ ନାହିଁ। ସେଥିପାଇଁ କେବେ ବି ନିଜ ଲୋକଙ୍କୁ ଦୋଷ ଦିଅନି। ସେମାନେ ତୁମ ଭାଗ୍ୟ ନୁହନ୍ତି କି କର୍ମ ମଧ୍ୟ ନୁହନ୍ତି। ନିଜ କର୍ମ ଆଉ ନିଜ ଭାଗ୍ୟ ମଣିଷ ନିଜେ ହିଁ ଲେଖିଥାଏ।